ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ତୁଳସୀ ସ୍ମଲ୍ ବ୍ଲଗ୍ରେ। ଆଜି ଏହି ଭିଡ଼ିଓ ବନେଇବାର କାରଣ ଆପଣମାନେ ହିଁ। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ଡାଉଟ୍ ଅଛି ଯେ ଆମେ କେଉଁ ଜାଗାରେ ଅଛୁ। ତ ବହୁତ ଜଣେ କମେଣ୍ଟ କରିକି ବି ମୋତେ ପଚାରୁଛନ୍ତି, ଭଉଣୀ, କେଉଁ ଜାଗାରେ ତୁମେ ରହୁଛ? ସେ ତ ଆଜି ଏଇ ଭିଡ଼ିଓଟା ସେଇ ବିଷୟରେ ହିଁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଏଇଠି। ଆମେ ଏବେ ଅଛୁ ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ। ଏଠି ରହି ମୋ ସ୍ୱାମୀ କାମ କରନ୍ତି ଟିଓ କମ୍ପାନୀରେ। ତ ଏଠି ଆମେ ଫ୍ୟାମିଲି କାହିଁକି ରହୁଛୁ, ସେଇଟା ବି କହିବି ଆପଣମାନଙ୍କୁ। ତ ଓଡ଼ିଶାରେ ଆମର ଘର ଥିଲା। ଆମର ଯେଉଁଠି ନିଜ ଜାଗା, ସେଇଠି ଆମର ଛୋଟ ଘର ଥିଲା। ତ ସେଇ ଘର ଭାଙ୍ଗିଗଲା ଯେମିତି ଆମର, ତ ଆମକୁ ରହିବା ପାଇଁ ବହୁତ ଅସୁବିଧା ହେଲା। ଅସୁବିଧା ହେଲା ଯେମିତି, ଆମର ଆଉ ପଇସା ପତ୍ର ବି ପାଖରେ ଥିଲାନି ସେତେବେଳେ। ତ କ'ଣ କରିବୁ? ଓଡ଼ିଶାରେ ତ କାମ ଦାମ ଠିକ୍ସେ ମିଳେନି। ତ ଆମକୁ ରହିବା ପାଇଁ ଘର ନାହିଁ ଯେମିତି, ତ ଆମେ ଭାବିନୁ ବାହାରକୁ ଯିବା, ସେପଟେ ରହିକି ପଇସା ଇନକମ୍ କରି ଆସିକି ଘର ବନେଇବା। ସେବେଠୁ ଆମେ ଏଇଠି ଅଛୁ। ଟଙ୍କା ପଇସା ହେଲେ ଘରକୁ ଯାଇ ଘର ବନେଇକି ରହିମୁ। ତ ଆପଣମାନଙ୍କୁ ଚାଲ, ଏଇ ଜାଗା ବି ଟିକେ ଦେଖେଇ ଦେଉଛି, କମ୍ପାନୀ ବି ଟିକେ ଦେଖେଇ ଦେଉଛି, ଚାଲ। ତ ସାଙ୍ଗମାନେ, ଏଇଟା ଦେଖେଇ ପାରୁଥିବେ, ଏଇଟା କମ୍ପାନୀ। ଏଇ କମ୍ପାନୀରେ ମୋ ସ୍ୱାମୀ କାମ କରନ୍ତି। ସିଏ ଖୋଲୁଛନ୍ତି ଚାବି। ମାନେ ଭିତରେ ବି ଟିକେ ଦେଖେଇଦେବି ଆପଣମାନଙ୍କୁ ବୁଲିକି। ବେଶିକା ଟିକେ ଖୋଲୁନି। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି କମ୍ପାନୀଟା, ଟିଓ କମ୍ପାନୀଟା। ଏଇଠି ମୋ ସ୍ୱାମୀ ଡେଲି କାମ କରନ୍ତି। ଏଇଠି କାମ କରନ୍ତି। ଏ ଯେଉଁ ଟିୟୁ ଏଇଠି ମୋଲ୍ଡରେ ପକେଇକି ଏଇଠି ଟିୟୁ ବନୁଛି, ମାନେ ସିଝୁଛି ଟିୟୁ। ଏଇ ଟିୟୁ ଦେଖିପାରୁଥିବେ। ଏଇ ଟିୟୁକୁ ନେ ଧରନି। ଏଇଟା ଏବେ କଞ୍ଚା ଟିୟୁ, ଏଇଟା ସିଝିନି। ଏଇ ଟିୟୁକୁ ଏଇଠି ପମ୍ପିଂ କରିକି ସେ ଯେଉଁ ମୁଣ୍ଡରେ ପକାନ୍ତି, ମୁଣ୍ଡରେ ପକାନ୍ତି, ସେଇ ମୁଣ୍ଡରେ ସିଝିଯାଏ। ଏଇଟା ସିଝିକି 3 ମିନିଟ୍ରେ ସିଝିଯାଏ। ସିଝିଲା ପରେ ଏମିତି ହେଇଯାଏ। ସେଇ ଏମିତି ହେଇଯାଏ। ଏଇଟା ଆମର ବାଇକ୍ ଟିୟୁ। ବାଇକ୍ ଟିୟୁ ନା, ବାଇକ୍ ଟିୟୁ ଏମିତି ହେଇଯାଏ ସିଝିଲା ପରେ। ସିଝିଛି ସେଇଟା ହେଲା ଷ୍ଟିମ୍ରେ, ଗରମ ଷ୍ଟିମ୍ରେ ଏଇଟା ସିଝିବ। ଏସବୁ ମେସିନ୍ ଗୁଡ଼ା। ଏଇଟା ବହୁତ ଛୋଟ କମ୍ପାନୀଟା, ଛୋଟ କମ୍ପାନୀ। ଆପଣମାନେ ଭାବୁଥିବେ କମ୍ପାନୀ କାହିଁକି ବନ୍ଦ ଅଛି, କମ୍ପାନୀ ତ ବନ୍ଦ ଅଛି ଭାବୁଥିବେ। କମ୍ପାନୀ ବନ୍ଦ ଅଛି, ଆଜି ଛୁଟି। କାହିଁକି ନା କମ୍ପାନୀର କିଛି କେମିକାଲ ସରିଯାଇଛି, ସେଇଥିପାଇଁ ଛୁଟି ଦେଇଦେଇଛି। 2 ଦିନ ପରେ ଖୋଲା ହେବ। ଆପଣମାନେ ଭାବୁଥିବେ ଏଇଟା ବି ଆମେ ନିଜେ କାହିଁକି କମ୍ପାନୀ ଖୋଲିନୁ। ସେଇଟା ବି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଏଠି ମୋ ସ୍ୱାମୀ ବହୁତ ବର୍ଷରୁ କାମ କରନ୍ତି, ଛୋଟବେଳୁ। ଛୋଟବେଳୁ ମାନେ ଏମିତି 15-16 ବର୍ଷରୁ ବୟସ ତାଙ୍କର ଯେତେବେଳେ ଥିଲା, ସେତେବେଳଠୁ ଏଇଠି କାମ କରନ୍ତି। ସେଇଥିପାଇଁ ଏଇ ମାଲିକ ମୋ ସ୍ୱାମୀକୁ ବହୁତ ବିଶ୍ୱାସ କରନ୍ତି। ମାନେ ବହୁତ ବିଶ୍ୱାସ କରନ୍ତି ବୋଲି ତାଙ୍କ ହାତରେ କମ୍ପାନୀ ଚାବି ସବୁ ରୁହେ। ତ ସେଇଥିପାଇଁ ଆମେ ଏଇ କମ୍ପାନୀଟାକୁ ଖୋଲିନୁ ନିଜେ। ଏଇଟା ହେଉଛି ବଏଲର୍। ଏଇଠି କାଠ ଜଳା ହୁଏ ଆଉ କାଠ ଜଳା ହୁଏ। ଏଇ ବାଟେ ଷ୍ଟିମ୍ ଯାଏ। ଏଇ ଦେଖ, ଏଇ ବାଟେ ଷ୍ଟିମ୍ ଯାଏ, ଏଇ ପାଇପ୍ ଦେଇକି ଆଉ ସେ ଭିତରକୁ ଯାଏ। ଟିୟୁ ସିଝିବ ଏ ଯେଉଁ ଷ୍ଟିମ୍ରେ। ମୋ ସ୍ୱାମୀ କମ୍ପାନୀ ବନ୍ଦ କରିଦିଅ। ଆଶା କରୁଛି ଆପଣମାନେ ମୋ ବିଷୟରେ କିଛି ଜାଣି ଯାଇଥିବେ। ତ ମୁଁ ଆଉ ଥରେ କହିଦେଉଛି, ଆପଣମାନେ ଏଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ତ ରହୁଛି, ଜୟ ଜଗନ୍ନାଥ।